ସାଙ୍ଗମାନେ ମୁଁ ରେଡି ହେଇକି ବାହାରିଲି। ତାପରେ ମୁଣ୍ଡକୁ କୁଣ୍ଡେଇଲି। ଜୋତା ପିନ୍ଧିଲି। ଜୋତା ପିନ୍ଧି ସାରିବା ପରେ ମୁଁ ନିଜକୁ ଦେଖିଲି। ଯେହେତୁ ଆମର ନୂଆ ଘର ତିଆରି ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମ ଘର। ଆମ ଘର ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଁ ଏବେ ଯିବି ଖଇରା। ଚାଲନ୍ତୁ ଏବେ ରାସ୍ତା ପାଖକୁ ଯିବା, ବସ୍ ଆସିବ। ଦେଖନ୍ତୁ, ମୁଁ ଆଜି ଆସିକି ରାସ୍ତା ପାଖରେ ପହଞ୍ଚିଗଲି ଫାଇନାଲି। ତ ଆମର ବସ୍ ବି ଆସିଗଲାଣି ଖଇରା ଅଭିମୁଖେ ଯିବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ ମୁଁ ବସ୍ ଭିତରେ ବସିଗଲି ଫାଇନାଲି। ତାପରେ ଯିବା ଆମେ ଏବେ। ତାପରେ ଦେଖନ୍ତୁ, ଆମେ ପାଖାପାଖି ଅଧା ବାଟରେ ହେଇଗଲୁଣି। ତ ଦେଖନ୍ତୁ ମୁଁ ବାଟରେ ଗଲାବେଳେ ସୁନ୍ଦର ପାହାଡ଼ ଦେଖିଲି। ପାହାଡ଼ ମୋତେ ବହୁତ ଭଲ ଲାଗୁଥିଲା। ତ ଫାଇନାଲି ଦେଖନ୍ତୁ, ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ ବସ୍ ଆସି ସାରିଛି, ବାସନ ଦୁର୍ଗା। ତ ଏବେ ଚାଲନ୍ତୁ ଆମେ ଯିବା। ଫାଇନାଲି ଆମେ ଖଇରାରେ ପହଞ୍ଚି ଗଲୁଣି। ତ ଏବେ ମୁଁ ଓହ୍ଲେଇବି। ତ ଦେଖନ୍ତୁ, ମୁଁ ଓହ୍ଲେଇ ପଡ଼ିଲି। ଇଏ ହେଉଛି ଯଶୋଦା ବସ୍। ତ ମୁଁ ଆସି ଜାଗାରେ ବସିଗଲି। ତ ଆମର ବାନର ସେନା ଆସୁଛନ୍ତି ଧର ବସ୍ରେ। ତ ଦେଖନ୍ତୁ, ସେମାନେ ଓହ୍ଲେଇବେ। ଦେଖନ୍ତୁ, ଜଣେ ଆମର ଓହ୍ଲେଇକି ଆସୁଛନ୍ତି, ଜଣେ ଭାଇ ଆସିବେ। ଏ ଦେଖନ୍ତୁ ଆସୁଛନ୍ତି ଜଣେ, ଆଉ ଜଣେ ଭାଇ ଆମର ଆସିବେ। ଏଇ ଜଣେ ଦୌଡ଼ି ଆସୁଛନ୍ତି ଗେମ୍ ଖେଳିଲେ ବସିକି। ଆଉ ଜଣେ ଆମର ଭାଇ ମୁହଁ ଲୁଚେଇ